ଯାଜପୁର ଜିଲ୍ଲା ଦାନଗତି ବ୍ଲକ ଅନ୍ତର୍ଗତ ବିଜେଡି କାର୍ଯ୍ୟାଳୟରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇଙ୍କ ଜନ୍ମଦିନ ଧୁମ୍ଧାମ୍ରେ ପାଳିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ସୁକିନ୍ଦାର ବିଧାୟକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ 82 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ସୁକିନ୍ଦାର ବିଶ୍ୱକର୍ମା ନାମକ ଏକ ପୁସ୍ତକ ଉନ୍ମୋଚିତ ହୋଇଥିଲା। ସେ ନିଜେ ଦାନଗତି ବିଜେଡି କାର୍ଯ୍ୟାଳୟରେ ପହଞ୍ଚି ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି ଏବଂ ତାଙ୍କ ଶୁଭେଚ୍ଛୁକ ଗହଣରେ କେକ୍ କାଟି ମହା ଆଡ଼ମ୍ବରରେ ଜନ୍ମଦିନ ପାଳନ କରିଥିବାର ଦେଖିବାକୁ ମିଳିଥିଲା। ଏହି ଜନ୍ମଦିନ ଅବସରରେ ଶ୍ରୀଯୁକ୍ତ ଘଡ଼େଇ ଜନସାଧାରଣଙ୍କ ସ୍ନେହ ପ୍ରେମ ଭଲ ପାଇବାର ଡୋରିରେ ସମସ୍ତେ ବାନ୍ଧି ହୋଇ ରହିବାକୁ ବାର୍ତ୍ତା ଦେଇଥିଲେ। ମଣିଷର ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ଭଲ ପାଇବା ନିଜର ସାହାଯ୍ୟ ଚିରଦିନ ସମସ୍ତଙ୍କୁ ମନେ ରଖିବ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଅର୍ଚ୍ଚନା ଦାସ, ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ବିଧାୟକ ପ୍ରତିନିଧି ପ୍ରଦୀପ ମହାନ୍ତି, କଳିଙ୍ଗନଗର ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ, ଦାନଗତି ଯୁବ ବିଜେଡି ସଭାପତି ଚନ୍ଦନ କର, 23 କୋଟି ପଞ୍ଚାୟତର ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଆଜି ସକାଳ 6ରୁ ଏପର୍ଯ୍ୟନ୍ତ ହଜାର ହଜାର ଲୋକ ଭେଟିବାର ସୁଯୋଗ ପାଇଛି। ଲୋକମାନଙ୍କ ସ୍ନେହ ଭଲ ପାଇବାରେ ଅଭିଭୂତ ହୋଇଛି। ସମସ୍ତଙ୍କୁ ଗୋଟିଏ କଥା ଆଜି ଦିନରେ କହିଛି, ଆମେ ଆଜି ସଂକଳ୍ପ ନେବା ସମସ୍ତେ ସମସ୍ତଙ୍କୁ ଭଲ ପାଇବା। ଭଲ ପାଇଲେ ଭାଇଚାରା ବଢ଼େ, ଭଲ ପାଇଲେ ବନ୍ଧୁତ୍ୱ ବଢ଼େ। ମରିତ ଯିବା ଦିନେ ଦିନେ ଆମେ ଯିଏ ଭଲ ପାଉଥିବ, ଉପକାର କରୁଥିବ, ତାକୁ ହିଁ ଲୋକମାନେ ରଖିବେ। ସମସ୍ତଙ୍କୁ ନିବେଦନ କରିଛି, ସମସ୍ତେ ସମସ୍ତଙ୍କୁ ଭଲ ପାଅ, ଭଲ ପାଇବାରେ ବାନ୍ଧି ରଖ ସମସ୍ତଙ୍କୁ। ଏ ବାର୍ତ୍ତା ସମସ୍ତେ ଦେଇଛି, ଯେତେ ଦିନ ଅଛନ୍ତି ଲୋକଙ୍କୁ ଉପକାର କରିବା, ଲୋକଙ୍କୁ ଭଲ ପାଇବା, ସ୍ନେହ ପ୍ରେମ ମମତାର ଡୋରିରେ ବାନ୍ଧି ହୋଇ ରହିବା, ଏ ବାର୍ତ୍ତା ସମସ୍ତଙ୍କୁ ଦେଇଛି ଆଜି। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।